नमस्कार आपण देखते अर्गस अपडेट आपण मु बिस्मी प्रथम हेडलाइंस एसीबी रे फैन खसवा घटना चिकित्साधीन अवस्था रे महिला रोगी का मृत्यु मामलार तदंत पाई मानवाधिकार कमिशन को ठारे हुला अभियोग मद्यप पुओर काठ फाड़िया चोटे बापा मृत नवरंगपुर खंडा गाँव में अघटन अभियुक्त पुओ विद्युत विश्वास को गिरफ्त कला उमरकोट पुलिस युवकों गोड़े गोड़े पिटिले युवक संबलपुर क्षेत्रराजपुर पेट्रोल पंप रे अभावनीय घटना आक्रमण दृश्य सीसीटीवी रेकर्ड आज जेई मेन दुई कंप्यूटर बेस्ट टेस्ट माध्यम परीक्षा 331 शहर में दुई सेटिंग रे एग्जाम देवे छात्र छात्री ओडिशा रे 17 परीक्षा केंद्र पुणि बढ़ुच्छ कोरोना आक्रांतों संख्या काली प्रधानमंत्री सब राज्य मुख्यमंत्री आलोचना संक्रमण रोकवा दिगरे विशेष जरिया जरूरी बैठक बढ़ खरा दुई रु तीन दिन मध्य आभ्यंतरण ओडिशा रे वृद्धि पाइब ताती 40 डिग्री टपिव तापमात्रा मलकानगिरी और बौद्ध सबु उत्तप्त सहर एवं आज भारत इंग्लैंड टी20 तृतीय मुकाबला अहमदाबाद मोदी स्टेडियम रे संध्या 7 रे मैच विजय लक्ष्य टीम इंडिया देखिबा संपूर्ण खबर मद्यप पुओर काठ फाड़िया चोटे बापा मृत नवरंगपुर जिला उमरकोट ब्लॉक खांडा गाँव में घटी एभली अभावनीय घटना राशन कार्ड में मिलता चाउल बिक्री करी मद पी देखा पुओ बापा पचारिबारु उभयंक मध्यरे बचसा होता पर उत्त्यक्त पुओ काठ फाड़ियारे बापा मुंडरे आघात देखा गुरुतर बापा निताई विश्वास को पड़सा घर लोक उमरकोट स्वास्थ्य केन्द्र आनी नवरंगपुर जिला स्वास्थ्य केन्द्र को स्थानांतर कर सेठे मृत्यु होने उमरकोट थाना अभियोग पुलिस अभियुक्त पुओ विद्युत विश्वास को गिरफ्त कर एसीबी रे फैन खसवा घटना फैन पड़ी गुरुतर महिला रोगी का मृत्यु होता तेरे गतकाली राति रे मृत्यु होता पर लोकों जहाँ सूचना रही जाजपुर महिला पड़ी होई एसीबी रे भर्ती होते गत 8 तारीख में सर्जरी विभाग छात्र फैन खसी पड़ा घटना तदंत पर मानवाधिकार कमिशन निकट में होता अभियोग एसीबी कर्तृपक्ष मेडिकल फांडी होता अभियोग तेज संपर्कित अधिक सूचना आम सहित फोन लाइन जो प्रतिनिधि इमरान खान इमरान पूरा घटना कौन रही देखते विस्मय जानते हैं किसी दिन पूर्व अर्थात मार्च 8 तारीख दिन कटक एसपी मेडिकल सर्जिकल वार्ड में फैन चलता फैन खसी जीवर जड़े महिला चिकित्साधीन अवस्था थे गुरुतर अवस्था से जेहतर फैन टी खसी पड़ जाता से गुरुतर आहत होते चिकित्सा एसपी रो रही ट्रमा आईसीयू भर्ती कर चिकित्सा चलता जेहेतु गत काली राति चिकित्सा अवस्था मृत्यु हो गला जहाँ की सब दुखद खबर सामने पहुंची जेहेतु यही मामला की स्थानीय फांडी मेडिकल फांडी इतला दि जाता मेडिकल तरफ जेहेतु ये जो फैन टी फैन रे कि अचल देखा जाता फैन खराब थी से नहीं लिखित अभियोग ध्यान दि जाता ना फांडी लिखित अभियोग होता मानवाधिकार आयोग मामला रुजु होती सत्व भी आज जेहतु गत रात महिला मृत्यु हो जाए जेहेतु अवस्था गुरुतर थिला एवं चिकित्साधीन अवस्था मृत्यु होती जहाँ को देखिए शोक स्तंभ होते परिवारवर्ग और जेहतु महिला जनक होती जाजपुर जिलार ना रही पार्वती दास अनेक समय जानते एसीबी मेडिकल घटना घटी किंतु इमरान सबटा बड़ कथा होची गोटे मेडिकल भितरे एवं कटक एसबी मेडिकल एक बड़ मेडिकल होतिबा बेले ता जदि ताहार चित्र एभली सामना को आसुची अर्थात फैन खसी जड़े महिलांकर मृत्यु होची केउटा केडे एक प्रकार चिंताजनक स्थिति एवं मेडिकल कर्तृपक्ष पक्ष एने कोन प्रतिक्रिया आसुची अने पटे जे मृत महिला अछंती तांको परिवार पक्ष कोन दाबी होचे देखते विश्व बर्तमान सुधा पर वर्ग सूचना मिली से क्षोप अच्छा जेहतु आप जानते हैं जो दिन ये घटना टी घटा से सड़क जाकि मेडिकल फांडी रही
ସେଠି ଏତଲା ଦେଇଥିଲା ଏବଂ ତାପରେ ମାନବ ଅଧିକାର ଆୟୋଗରେ ମଧ୍ୟ ମାମଲାଟି ଯାଇଥିଲା। ଏହା ସତ୍ତ୍ୱେ ବି ଯେହେତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟ ସେମାନେ ଅଭିଯୋଗ କରିଥିଲେ ଯେ ଏଭଳି ଭାବରେ ଫ୍ୟାନ୍ଟି ଖରାପ ଥିଲା, ଯେଉଁଦିନ ଫ୍ୟାନ୍ ତାଙ୍କ ଉପରେ ପଡିଲା ସେଠୁ 15 ଦିନ ପୂର୍ବରୁ ସେ ଫ୍ୟାନ୍ଟି ଖରାପ ଥିଲା, ଅଚଳ ଅବସ୍ଥା ଥିଲା। ତାକୁ ମରାମତି କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଲିଖିତ ଅଭିଯୋଗ ଲିଖିତ ଆକାରରେ ମଧ୍ୟ କୁହାଯାଉଥିଲା ତାଙ୍କୁ ଫ୍ୟାନ୍ ଟୋକି ମରାମତି କରାଯାଉ, କିନ୍ତୁ କୌଣସି ମୁହୂର୍ତ୍ତରେ ଏଠି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫ୍ୟାନ୍ଟି ଉପରେ ମଧ୍ୟ ଧ୍ୟାନ ଦିଆଗଲା ନାହିଁ। ଇମ୍ରାନ, ବର୍ତ୍ତମାନ ଚିନ୍ତାଜନକ ସ୍ଥିତି, ଯେହେତୁ ମହିଳାଙ୍କର ମୃତ୍ୟୁ ହେଉଛି, ଏନେଇ ଦାୟୀ ରହିବ କି? ନିହାତି ଭାବେ ଦେଖନ୍ତୁ ବିଷ୍ଣୁ, ଏଟା ସବୁଠୁ ବଡ କଥା ହେଲା ଯେହେତୁ ଏତେ ବଡ ମେଡିକାଲ ହଉଛି ସଡ଼କ ଏସ୍ସିପି ମେଡିକାଲ, ଓଡ଼ିଶାର ସର୍ବ ବୃହତ ମେଡିକାଲ କଲେଜ ସରକାରୀ ମେଡିକାଲ, ଏବଂ ଯେହେତୁ ଏଭଳି ଘଟଣା ସାମ୍ନାକୁ ଆସିଛି ନିହାତି ଭାବରେ ଏଠି କୋଉଠି ନା କୋଉଠି କର୍ତ୍ତୃପକ୍ଷ ଗୋଟିଏ ପକ୍ଷରେ ଦାୟିତ୍ୱ ଆସିବ, କାହିଁକି ନା ଯେହେତୁ ତାଙ୍କୁ ବାରମ୍ବାର ଯୋଉ ବିଭାଗର ଯୋଉମାନେ ଅଛନ୍ତି ଦାୟିତ୍ୱ ଅଛନ୍ତି ସେମାନେ ଏଥିପାଇଁ ଉତ୍ତରଦାୟୀ ହେବେ, କାହିଁକି ନା ଯେହେତୁ ସେମାନଙ୍କୁ କୁହାଯାଉଥିଲା ଅଭିଯୋଗ ଲିଖିତ ଆଧାରରେ ଦିଆଯାଇଥିଲା ଯେ ଫ୍ୟାନ୍ ଟି ଖରାପ ଅଛି, ଅଚଳ ଅଛି, ତାକୁ ତୁରନ୍ତ ମରାମତି କରାଯାଉ। ଯେହେତୁ ତାକୁ ମରାମତି କରାଯାଇ ନାହିଁ, ଏଭଳି ଭାବରେ ଅଘଟଣ ଘଟିଲା ଏବଂ ଏହି ବିଭାଗର ଯୋଉମାନେ ଦାୟିତ୍ୱ ଅଛନ୍ତି ସେମାନେ ହିଁ ଏଥିପ୍ରତି ଉତ୍ତରଦାୟୀ ହେବେ ବୋଲି ଯାହାକି ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଆହୁରି ଗୋଟିଏ କଥା, ଯେତେବେଳେ ସେମାନେ ଥାନାରେ ଯୋଉ ଫାଣ୍ଡିରେ ଯେତେବେଳେ ଅଭିଯୋଗ କରିଥିଲେ ସେ ଅଭିଯୋଗ ଆଧାରରେ ପୋଲିସକୁ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ମଧ୍ୟ ନିଆଯାଇ ନାହିଁ, ତାକୁ ବି ନେଇକି ସେ ଘଟଣାଟିକୁ ନେଇକି ମଧ୍ୟ ଯୋଉ ମୃତକଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ନିହାତି ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପେଟ୍ରୋଲ ପମ୍ପ ଭିତରେ ଯୁବକମାନଙ୍କ ଉନ୍ମକ୍ତ କାଣ୍ଡ, ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଲୁହା ରୋଡ଼ରେ ପିଟିଲେ କିଛି ଯୁବକ। ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳର ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଅଭାବନୀୟ ଘଟଣା। କ୍ଷେତରାଜପୁର କୃଷ୍ଣାନଗର ଯୁବକ ସେହି ଅଞ୍ଚଳର କିଛି ଯୁବକଙ୍କ ସହ ବାର୍ତ୍ତାଳାପ କରୁଥିଲେ, ପରେ କଥା କଟାକଟି ହେବାରୁ ଯୁବକଙ୍କୁ ସେମାନେ ଲୁହା ରୋଡ଼ରେ ଆକ୍ରମଣ କରୁଥିଲେ। ତେବେ ଏହି ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଆକ୍ରମଣର କାରଣ ଜଣାପଡ଼ିନାହିଁ। ଆଜିଠୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ସର୍ବଭାରତୀୟ ସ୍ତରରେ ଜେଇ ମେନ୍ ପରୀକ୍ଷା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ଦେଶର 331 ସହରରେ ହେବାକୁ ଥିବା ଏହି ପରୀକ୍ଷା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ 2 ସେଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9 ମଧ୍ୟାହ୍ନ 12 ପର୍ଯ୍ୟନ୍ତ ପ୍ରଥମ ଏବଂ ଅପରାହ୍ନ 3 ସନ୍ଧ୍ୟା 6 ମଧ୍ୟରେ ଦ୍ୱିତୀୟ ସେଫ୍ଟ ପରୀକ୍ଷା କରାଯିବ। ଓଡ଼ିଶାର 17 ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟର ପ୍ରାୟ 30,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। କରୋନା ଲାଗି ଚଳିତ ବର୍ଷ 4 ସେଟିଂ ଏବଂ 4 ସେକ୍ସନରେ ପରୀକ୍ଷା ହେଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ପରୀକ୍ଷାର୍ଥୀଙ୍କୁ କୁହାଯାଇଛି। ଓଡ଼ିଆ, ହିନ୍ଦୀ, ଇରାଞ୍ଜୀ ସମେତ 9 ଆଞ୍ଚଳିକ ଭାଷାରେ ପରୀକ୍ଷା ଅନୁଷ୍ଠିତ ହେଉଛି। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ସରକାର। ରାଜ୍ୟଗୁଡ଼ିକ ସଂକ୍ରମଣକୁ ରୋକିବା ପାଇଁ ଏକାଧିକ ପଦକ୍ଷେପ ନେଉଛନ୍ତି, ତଥାପି ବେଲଗାମ ହେବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଜରୁରୀ ବୈଠକ ଡାକିଛନ୍ତି। ଆସନ୍ତାକାଲି 12:30 ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବ ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଫସିଥିବା ତୀର୍ଥଯାତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସହାୟତା। ପୁରୀ ଜଗନ୍ନାଥ ଦର୍ଶନ ପାଇଁ ବିହାର ସାମନ୍ତିପୁରରୁ ଓଡ଼ିଶା ଆସିଥିବା ଏକ ତୀର୍ଥଯାତ୍ରୀ ବ୍ୟାଚ୍କୁ ସାହାଯ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରୁ ଓଡ଼ିଶା ଆସୁଥିବା ବେଳେ ତୀର୍ଥଯାତ୍ରୀଙ୍କ ଗାଡ଼ି କେଓନଜାର ଜିଲ୍ଲା ଜଙ୍ଗଲ ନିକଟରେ ଖରାପ ହୋଇଯାଇଥିଲା। ଏନେଇ ଖବର ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ସେମାନଙ୍କୁ ସାହାଯ୍ୟ କରିଥିଲେ। ଓଡ଼ିଶାରେ ଫସିଥିବା ତୀର୍ଥଯାତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସହାୟତା। ପୁରୀ ଜଗନ୍ନାଥ ଦର୍ଶନ ପାଇଁ ବିହାର ସମସ୍ତିପୁରରୁ ଓଡ଼ିଶା ଆସିଥିବା ଏକ ତୀର୍ଥଯାତ୍ରୀ ବ୍ୟାଚ୍କୁ ସାହାଯ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରୁ ଓଡ଼ିଶା ଆସୁଥିବା ବେଳେ ତୀର୍ଥଯାତ୍ରୀଙ୍କ ଗାଡ଼ି କେଉଁଝର ଜିଲ୍ଲା ଜଙ୍ଗଲ ନିକଟରେ ଖରାପ ହୋଇଥିଲା। ଏନେଇ ଖବର ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ସେମାନଙ୍କୁ ସାହାଯ୍ୟ କଲେ। ଖରାପ ହୋଇଛି कहीं से धर्मेंद्र प्रधान जी का नंबर मिला, केंद्रीय मंत्री हैं, वो अपने एक कलिंग को यहाँ भेजे, संजय जी को। संजय जी 10 बजे आए,
हम लोगों की मदद किए और मैकेनिक बुलवा दिए और अभी गाड़ी ठीक हुई है। अब हम लोग अपने अगले धाम की ओर प्रस्थान करेंगे। रजरप्पा मंदिर जाना है। जय जगन्नाथ। जय जगन्नाथ। जय जगन्नाथ। जरूरीकालीन परिस्थिति रे बिहारवासींकु ओडिसारे सहाय्य मिलिथिबारु केन्द्रमन्त्रीको धन्यवाद जणाइछन्ती बिहार उपमुख्यमन्त्री तारकिशोर प्रसाद। से ट्वीट करि लेखिछन्ती, धर्मेन्द्र प्रधानको हृदयरु कृतज्ञता, बिहारी माने सर्वदा आपणकर सहाय्य मने रखिबे। एथिसहित कहिछन्ती, प्रभु जगन्नाथ एही उत्तम कार्यपाई तांकु सुख शांति समृद्धि उत्तम स्वास्थ्य एवं जीवनरे आनंद दियंतु। ब्युरो रिपोर्ट, अर्गस न्यूज। ମମତାଙ୍କ ଆରୋଗ୍ୟ କାମନା କଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର ପଶ୍ଚିମବଙ୍ଗର ବାଙ୍କୁରାରେ ଜନସଭାକୁ ସମ୍ବୋଧିତ କରି ମମତା ବାନାର୍ଜୀଙ୍କ ଗୋଡ଼ରେ ଲାଗିଥିବା ଆଘାତକୁ ନେଇ ମୁହଁ ଖୋଲିଲେ। ଶାହା ମମତାଙ୍କ ଆରୋଗ୍ୟ କାମନା କରିଛନ୍ତି। ମମତା ବାନାର୍ଜୀଙ୍କୁ ଲାଗିଥିବା ପାଦରେ ଆଘାତ ମାମଲାର ଯାଞ୍ଚ ହେବା ଉଚିତ ବୋଲି କହିଛନ୍ତି। ମମତାଙ୍କ ଆରୋଗ୍ୟ କାମନା କଲେ ଅମିତ ଶାହା। ଆଘାତ ପଛରେ ନାହିଁ କୌଣସି ଷଡ଼ଯନ୍ତ୍ର। 130 ବିଜେପି ନେତାଙ୍କ ହତ୍ୟାର ତଦନ୍ତ ଦାବି। ପଶ୍ଚିମବଙ୍ଗ ଲୋକ ପାଉନାହାନ୍ତି କେନ୍ଦ୍ର ଯୋଜନାର ସୁଫଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର ପଶ୍ଚିମବଙ୍ଗର ବାଙ୍କୁରାରେ ଜନସଭାକୁ ସମ୍ବୋଧିତ କରି ମମତା ବାନାର୍ଜୀଙ୍କ ଗୋଡ଼ରେ ଲାଗିଥିବା ଆଘାତକୁ ନେଇ ମୁହଁ ଖୋଲିଲେ। ଏହି ଅବସରରେ ଶାହା ମମତାଙ୍କ ଆରୋଗ୍ୟ କାମନା କରିଛନ୍ତି ଓ ମମତା ବାନାର୍ଜୀଙ୍କୁ ଲାଗିଥିବା ପାଦରେ ଆଘାତ ମାମଲାର ଯାଞ୍ଚ ହେବା ଉଚିତ ବୋଲି କହିଛନ୍ତି। ଟିଏମ୍ସି ଏହି ଆକ୍ରମଣକୁ ଏକ ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ ନିର୍ବାଚନ କମିଶନ କିନ୍ତୁ ଏହାକୁ ଏକ ଦୁର୍ଘଟଣା ବୋଲି କହିଛି। ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ବା ଏଥିରେ କାହାର ହାତ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। କିନ୍ତୁ ମମତା ଓ ତାଙ୍କ ଦଳ ଏହାକୁ ଆକ୍ରମଣ ବୋଲି କହି ଜବରଦସ୍ତି ବିଜେପି ଉପରେ ଆରୋପ ଲଗାଉଛନ୍ତି। ଯଦି ମମତାଙ୍କ ଗୋଡ଼ରେ ଆଘାତ ତାଙ୍କୁ ଏତେ କଷ୍ଟ ଦେଉଛି, ତାହେଲେ ବିଜେପିର ସେହି କର୍ମୀମାନଙ୍କର କ'ଣ ହେବ ଯେଉଁମାନଙ୍କର ଜୀବନ ଚାଲିଯାଇଛି। ଏହି ଅବସରରେ ଶାହା ବେଙ୍ଗଲରେ ହତ୍ୟା କରାଯାଇଥିବା ବିଜେପି ନେତା ଓ ତାଙ୍କ ପରିବାର ବିଷୟରେ ମମତାଙ୍କୁ ପଚାରିଛନ୍ତି। ମମତା ନିଜ ଗୋଡ଼ର ଆଘାତ ପାଇଁ ବ୍ୟସ୍ତ ହେଉଛନ୍ତି, ହେଲେ ଭଲ ହୁଅନ୍ତା ଯଦି ସେ ବିଜେପିର ସେହି ନେତାମାନଙ୍କ ବିଷୟରେ କିଛି ଭାବନ୍ତେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି। ଚୁନାବ ଆୟୋଗ କହତା ହେ ହମଲା ନହିଁ ହୁଆ ହେ ହାଦସା ହୁଆ ହେ ଭଗବାନ ଜାନେ ସଚ କୌନ ହେ ମଗର ଦିଦି ଆପକେ ପେର ମେ ଚୋଟ ଆଈ ଆପ ଇତନି ଆହତ ହୋ ଗଈ ହୋ ବହୁତ ଦୁଃଖୀ ହୋ ଗଈ ହୋ ହ୍ୱିଲ ଚେୟାର ମେ ଗୁମତି ହେ ମଗର ମେ ଉନକୋ ପୁଛନା ଚାହତା ହୁଁ मेरे 130 कार्यकर्ता जिनकी जान आपकी राजनीतिक हिंसा ने ली है, उनकी माताओं का दर्द आप जानती हैं? आपको इनके आपके पैर की चोट के लिए तो दर्द होता है। 130 कार्यकर्ता मारे गए हैं, इनकी माताओं का दर्द आप नहीं जानती है? बंगाल की जनता इस बार 130 राजनीतिक हत्याओं का आपको बैलेट के मशीन के अंदर आपको उसका जवाब मिलने वाला है। दीदी जो मारे गए वो किसी के बेटे नहीं थे क्या? किसी के भाई नहीं थे? किसी के पति नहीं थे? किसी के बाप नहीं थे? और मरते वक्त उनको दर्द नहीं हुआ होता? मैं तो ईश्वर से प्रार्थना करता हूं आप जल्दी अच्छी हो जाएं। मगर अच्छा होता कि 130 लोगों के लिए भी आपके दिल में थोड़ा दर्द हो। सूचना योग्य वीडियो कॉन्फ्रेंसिंग माध्यम रे पश्चिम बंगर झारग्राम रा जनसभा को मध्य संबोधित करिबा बेले ममता सरकार को उपरे बरसी चंती गृहमंत्री। बेंगल रे 10 वर्ष धरी टीएमसी सरकार राज्य को रसा तल को नेबा भली काम करिछि। सब जिनिस रे भ्रष्टाचार, राजनीतिक हिंसा, अनुप्रवेश पूरा बेंगल रा विकास को नष्ट भ्रष्ट करि देछि बोली कहिछंती अमित शाह। ମୋଦି ସରକାର 10 ବର୍ଷ ହେଲା 115 ଅଧିକ ଯୋଜନା ପଶ୍ଚିମବଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏହା ପଶ୍ଚିମବଙ୍ଗ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହାର ସବୁଠୁ ବଡ଼ ପ୍ରତିବନ୍ଧକ ତୃଣମୂଳ ସରକାର ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଲୋକଙ୍କୁ ସତର୍କ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ବିବାଦ ପରେ ବନ୍ଦ ରହିଲା ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ। ଏବେ ପୁରୁଣା ବେଞ୍ଚମାର୍କ ମୂଲ୍ୟାୟନକୁ ଆଧାର କରି ଆଦାୟ ହେବ ଟ୍ୟାକ୍ସ। ସେପଟେ ହାଇକୋର୍ଟ ମଧ୍ୟ ବର୍ଦ୍ଧିତ ଦର ଉପରେ ରୋକ ଲଗାଇଛନ୍ତି। ବିଜେପି ପରେ କଂଗ୍ରେସ ବି ରାଜଧାନୀରେ ଗର୍ଜିଛି, ନୂଆ ନିୟମକୁ ନେଇ ସରକାର ନେଇଛନ୍ତି, କିନ୍ତୁ କେବେ ବିଏମ୍ସି ନେଇଥିବା ବର୍ଦ୍ଧିତ ଟଙ୍କା ଫେରାଇବ ତାକୁ ନେଇ ପ୍ରଶ୍ନ। ମୁଣ୍ଡ ନୁଆଁଇଲେ ସରକାର, ହୋଲ୍ଡରେ ରହିଲା ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ, ବିଏମ୍ସିକୁ ଡବଲ ଝଟକା, ହାଇକୋର୍ଟ ବି ଲଗାଇଲା ରୋକ, ସ୍ଥଗିତ ରହିଲା ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ। ହାଇକୋର୍ଟର ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ନୂଆ କର ନ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ ବେଞ୍ଚମାର୍କ ମୂଲ୍ୟାୟନକୁ ଆଧାର କରି ଟ୍ୟାକ୍ସ ବୃଦ୍ଧି କରିଥିଲା ବିଏମ୍ସି, ଯାହାକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ବିଭିନ୍ନ ଗୋଷ୍ଠୀ ଓ ଜନସାଧାରଣ ଏହି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇ ସରକାରଙ୍କୁ ଅବଗତ କରାଇଥିଲେ। ସେପଟେ ବିଏମ୍ସି କହିଛି 2019 ବେଞ୍ଚମାର୍କ ଭାଲ୍ୟୁଏସନ୍ ବହୁତ ବଢ଼ିଛି, ସେଥିପାଇଁ ଲୋକଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଅଧିକ ଲାଗୁଛି। ହୋଲ୍ଡିଂ ଟ୍ୟାକ୍ସ ଆଧାରରେ ଘର ସିଲ୍ କରିବା ନିଷ୍ପତ୍ତି ହୋଇନି, କେବଳ ଓଡ଼ିଶା ପବ୍ଲିକ୍ ଡିମାଣ୍ଡ ରିକଭରି ଆଇନ ଆଧାରରେ 3 କିମ୍ବା ଅଧିକ ବର୍ଷର ଟଙ୍କା ବାକି ଥିଲେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଥିଲା। ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭାଲ୍ୟୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମ୍ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାୟର ହୋଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା। ଏହି ହୋଲ୍ଡିଂ ଟ୍ୟାକ୍ସକୁ ବେସ୍ କରିକି କୌଣସି ପ୍ରକାର ଘର ସିଲିଂ ପାଇଁ ନୋଟିସ୍ ଦିଆଯାଇ ନାହିଁ। ଘର ସିଲିଂ ଆମର ଆପଣ ଓପିଡିଆର୍ ଓଡ଼ିଶା ପବ୍ଲିକ୍ ଡିମାଣ୍ଡ ରିକଭରି ଆକ୍ଟ 1962 ଅନୁସାରେ ଯେଉଁମାନଙ୍କର ବକେୟା ପ୍ରାପ୍ୟ ସରକାର ଯେଉଁଟା ପବ୍ଲିକ୍ ଡିମାଣ୍ଡ ଯେଉଁଟା ରହିଛି, ସରକାରଙ୍କ ଡ୍ୟୁଜ୍ ଯେଉଁଟା ରହିଛି, ସେଇଟା ଯଦି ମୋର୍ ଦ୍ୟାନ୍ 3 ଇୟର୍ସ ଥିବ ଏବଂ ବହୁତ ହେଭି ଡିଫଲ୍ଟର୍ସ ଥିବ, ସେମାନଙ୍କ ପାଇଁ ଓପିଡିଆର୍ ଆକ୍ଟ ଅନୁସାରେ ଆକ୍ସନ୍ ନେବା ପାଇଁ ବିଏମ୍ସି ତରଫରୁ କୁହାଯାଇଥିଲା। ହୋଲ୍ଡିଂ ଟ୍ୟାକ୍ସକୁ ନେଇ ଲାଗି ରହିଥିଲା ବିବାଦ ଓ ପ୍ରତିବାଦ। ବିଜେପି ପରେ କଂଗ୍ରେସ ବି କରିଛି ଜୋରଦାର ବିରୋଧ। 10 ଗୁଣା ଟ୍ୟାକ୍ସକୁ 10 ଦିନରେ ଉଚ୍ଛେଦ ନ କଲେ ଭୟଙ୍କର ହେବ ସ୍ଥିତି। ବିଏମ୍ସି ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ କଂଗ୍ରେସ କର୍ମୀ। କରୋନା ସମୟରେ ରୋଜଗାର ନାହିଁ, ସେପଟେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ଟ୍ୟାକ୍ସ ଉଠା ନ ଗଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ। ପ୍ରତିବାଦ ପରେ କଣ କରିବ ପ୍ରଶାସନ? ଅସ୍ଥାୟୀ ନା ସ୍ଥାୟୀ ଭାବେ ବଦଳାଇବ ହୋଲ୍ଡିଂ ଟ୍ୟାକ୍ସର ଦର? ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ପୂର୍ବରୁ ନେଇଥିବା ହୋଲ୍ଡିଂ ଟ୍ୟାକ୍ସ ପଇସା କେବେ ଫେରାଇବ ବିଏମ୍ସି? ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଘରେ ହେଉ ଅବା ହୋଟେଲ, ଡାଇନିଂ ଟେବୁଲରେ ବସି ଡିନର କରିବା ଏକ ସାଧାରଣ କଥା, ହେଲେ ଭୂମିଠାରୁ 160 ଫୁଟ ଉଚ୍ଚତାରେ ବସି ଖାଇବାର ମଜା କିଛି ନିଆରା। ଏହା ଯେତିକି ଆଶ୍ଚର୍ଯ୍ୟ ସେତିକି ଏକ୍ସାଇଟେଡ୍ ବି। ତେବେ ଏଭଳି ଏକ ଫ୍ଲାଇ ଡାଇନିଂ ରହିଛି ବାଙ୍ଗାଲୋରରେ, ଦେଖିବା ରିପୋର୍ଟ। ଆକାଶରେ ଭୋଜନ, ଆକାଶରେ ଉଡ଼ି ବାଦଲ ଉପରେ ବସି ଖାଇବାର ନିଆରା ମଜା, ଚର୍ଚ୍ଚାରେ ବାଙ୍ଗାଲୋର ଫ୍ଲାଇ ଡାଇନିଂ। 160 ଫୁଟ ଉଚ୍ଚରେ ବସି ଖାଇବାର ମଜା ନେଇପାରିବେ ଗ୍ରାହକ, ଖାନାପିନା ସହ ଲେକ୍ ଭ୍ୟୁ, ସିଟି ଲାଇଟ୍ ଭ୍ୟୁର ମଜା ଉଠାଇପାରିବେ ଦର୍ଶକ। ଏକ୍ସପେରିଏନ୍ସିଆଲ୍ ଡାଇନିଂର କନ୍ସେପ୍ଟ ଆଜି ପୁରା ଦୁନିଆରେ ଛାଇଯାଇଛି, ଯେପରିକି ଚାଇନାର ପ୍ରିଜିମ୍ ଥିମ୍ ରେଷ୍ଟୁରାଣ୍ଟ, ଇଣ୍ଡୋନେସିଆର ହସ୍ପିଟାଲ ଥିମ୍ ରେଷ୍ଟୁରାଣ୍ଟ ଏବଂ ସାଉଥ୍ ଆଫ୍ରିକାର ଆକ୍ୱାରିୟମ୍ ଥିମ୍ ରେଷ୍ଟୁରାଣ୍ଟ। କିନ୍ତୁ ଏ ମାମଲାରେ ଆମେ ଇଣ୍ଡିଆନ୍ସ ସମସ୍ତଙ୍କ ପଛରେ ପକାଇ ଦେଇଛୁ, ତେବେ ଖାଲି ପଛରେ ନୁହେଁ ବରଂ ତଳେ ପକାଇ ଦେଇଛୁ। ଆମେ ଲୋକମାନଙ୍କୁ ଆକାଶରେ ଉଡ଼ି ବାଦଲ ଉପରେ ବସି ଖାଇବାର ମୌକା ଦେଇଛୁ। ଏଭଳି ଏକ ରେଷ୍ଟୁରାଣ୍ଟ ବାଙ୍ଗାଲୋରରେ ରହିଛି, ଯାହାର ନାଁ ରହିଛି ଫ୍ଲାଇ ଡାଇନିଂ। ଏଠାରେ ଆପଣ 160 ଫୁଟ ଉଚ୍ଚରେ ବସି ଖାଇବାର ମଜା ନେଇପାରିବେ। ତେବେ ଏହା କେବଳ ଏକ ରେଷ୍ଟୁରାଣ୍ଟ ନୁହେଁ, ଏହା ଏକ ଆଡଭେଞ୍ଚର ଟ୍ରିପ୍ ମଧ୍ୟ ଅଟେ। ଏହି କମ୍ବୋ ପ୍ୟାକ୍ର ୟୁଏସ୍ପି ହେଉଛି ଏହି 22-ସିଟର ଟେବୁଲ, ଯାହାକୁ ହାଇ ଡେରେଲିକ୍ କେନ୍ରେ ଲିଫ୍ଟ କରାଯାଏ ଆଉ ପରସାଯାଏ ଦାୱତୀ ଥ୍ରୀ। ଖାଲି ଖାଇବାର ମଜା ନୁହେଁ, ଏହା ସହିତ ଲେକ୍ ଭ୍ୟୁ, ସିଟି ଲାଇଟ୍ ଭ୍ୟୁର ମଜା ଉଠାଇପାରିବେ ଦର୍ଶକ। ତେବେ
ଆସୁଥିବା ଗ୍ରାହକଙ୍କୁ ଖାଲି ସର୍ଭିସ୍ ନୁହେଁ, ତାଙ୍କର ସେଫ୍ଟିର ମଧ୍ୟ ଧ୍ୟାନ ଦିଆଯାଇଥାଏ। ତେବେ ଫ୍ଲାଏ ଡାଇନିଂ ସହ ଏଠାରେ ମଧ୍ୟ ବହୁ ଟେଷ୍ଟି ଖାଇବା ପରଷା ଯାଇଥାଏ। ଫ୍ଲାଏ ଡାଇନିଂ ଗୋଟିଏ କଥା ପ୍ରମାଣିତ କରି ଦେଖାଇଛି କି ଯଦି ଟେକ୍ନୋଲୋଜି ଏବଂ ଇମାଜିନେସନକୁ ସଠିକ୍ ଭାବେ ବିନିଯୋଗ କରାଯାଏ ତେବେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବଢ଼ିବ ଦିନର ତାପମାତ୍ରା। ଆସନ୍ତା 2-3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3-4 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ 4-5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ 24 ତାରିଖଠାରୁ ଦିନର ତାପମାତ୍ରା ବଢ଼ିବା ସହ କେତେକ ସ୍ଥାନରେ 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ସେହିପରି ଆଜି ଏବଂ ବୁଧବାର ସକାଳ ସମୟରେ ଅଧିକାଂଶ ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବ। 16 ତାରିଖରେ ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାରେ, ସେହିପରି 17 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ହେବ। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିବ। ତେବେ 20 ତାରିଖ ବେଳକୁ ଅଳ୍ପ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରି ଏବଂ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ନଜର ପକାଇବା ଖେଳ ସମ୍ପର୍କିତ ଖବର ଉପରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି T20 ଶୃଙ୍ଖଳାର ତୃତୀୟ ମୁକାବିଲା ହେବ। ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:00 ଖେଳାଯିବ। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ପୁଣି ଥରେ ପଡ଼ିଆକୁ ଓହ୍ଲାଇବ। ମ୍ୟାଚ୍ ଜିତିବା ପାଇଁ ଭାରତୀୟ ଟିମ୍ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଭାରତୀୟ ଟିମ୍ର ଆଗଧାଡ଼ିର ଖେଳାଳିମାନେ ପୂରା ଫର୍ମରେ ଥିବାବେଳେ ମ୍ୟାଚ୍ ଜିତିବା ଅଧିକ ଆଶା ଦେଖାଉଛି। ଉଭୟ ଦଳ ଏପର୍ଯ୍ୟନ୍ତ ଶୃଙ୍ଖଳାରେ 1-1 ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ 8 ୱିକେଟ୍ରେ ଭାରତକୁ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତିଥିଲା। ତେଣୁ ଆଜିର ମୁକାବିଲା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ ଜିତିଲେ ଇଂଲଣ୍ଡ ବିପକ୍ଷରେ 2-1 ଯାହା ଅଗ୍ରଣୀ ରହିପାରିବ। ଇଂଲଣ୍ଡ ବିପକ୍ଷରେ ଭାରତ ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ 18 ଏବଂ ପଞ୍ଚମ ମ୍ୟାଚ୍ ତଥା ଅନ୍ତିମ ମ୍ୟାଚ୍ 20 ତାରିଖରେ ଖେଳିବ। ସମୟ ସରିଛି, ବ୍ରେକିଂ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।